ଗୋଟେ ସୁନ୍ଦର ଡେ ଆଉଟ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ନମସ୍କାର। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏ ଭିଡ଼ିଓଟି ଦେଖନ୍ତୁ ଆଉ ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦେବେ। ତ ଆମେ ସେଦିନ ବାହାରି ପଡ଼ିଥିଲୁ ମାର୍କେଟ ବିଲ୍ଡିଂ, କିଛି ସପିଂ କରିବାର ଥିଲା। ତ ପ୍ରଥମେ ବାହାରି ପଡ଼ିଥିଲୁ ଶ୍ରୀଲେଦର। ତ ଶ୍ରୀଲେଦର ଆମେ ଯାଇଥିଲୁ ହିଁ ଶ୍ରୀଲେଦର ପାଇଁ, କିଛି କିଣାକିଣି କରିବାର ଥିଲା ସେଠୁ। ତ ସେଠୁ କିଛି କଲେକ୍ସନ୍ ଦେଖିଥିଲୁ ଆଉ ଭଲ ଲାଗିଥିଲା ଆଉ ନେଇକି ବି ପଳେଇ ଆସିଥିଲୁ। ଆଉ ବାହାରକୁ ଯାଇଛୁ ମାନେ କିଛିଟା ଖାଇବା ତ, ବାହାର ଖାଇବା ତ ହେବ ହିଁ। ତ ସେଠୁ ଆମେ ଭାବିଥିଲୁ କ'ଣ କ'ଣ ଖାଇବୁ। ତ ଯେହେତୁ ପାଗଟା ବହୁତ ଗୁଳୁଗୁଳି ଥିଲା ସେଦିନ, ତ ଶୋଷ ବି ଲାଗୁଥିଲା ବହୁତ। ତ ମାର୍କେଟ ବିଲ୍ଡିଂର ଲାଷ୍ଟରେ ଥାଏ ଲେମ୍ବୁ ପାଣି ସେଠି, ତ ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ପିଇଲେ ହିଁ ଶାନ୍ତି ମିଳେ। ତ ସେଠୁ ଆମେ ପିଇକି ବାହାରି ପଡ଼ିଥିଲୁ ବାପୁଜୀ ନଗର। ସେଠି ସବୁ ପ୍ରକାର ପକୋଡ଼ା ହିଁ ମିଳେ। ତ ସେଇଠି ଆମେ ଟିକେ ଖାଇ ଦେଇଥିଲୁ। ଆମେ ଥରେ ବି ଖାଇଥିଲୁ, କିନ୍ତୁ ଏଇଟା ସେକେଣ୍ଡ ଟାଇମ୍ ଥିଲା। ତ ସେଠୁ ଖାଇକି ଘରକୁ ବାହାରି ପଡ଼ିଥିଲୁ। ତ ରାସ୍ତାରେ ଦେଖିଲୁ ଗୋଟେ ଜାଗାରେ ବହୁତ ଭଲ ମାନେ ରସଗୋଲା ମୋ ନଜରରେ ଆସିଲା। ତ ସେଠୁ ନ ଖାଇକି ଆସିଲେ କେମିତି ହେବ? ଆଉ ସେ ରସଗୋଲା ଏତେ ଟେଷ୍ଟି ଥିଲା, ଏତେ ଟେଷ୍ଟି ଥିଲା ଯେ ମାନେ ଆଉ କ'ଣ କହିବି।